ଦେଖ ପିଲାମାନେ, ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଥିବାକୁ ହେବାକୁ ଥିବା ଏଣ୍ଟ୍ରାନ୍ସ ଏକ୍ଜାମ୍ର କିଛିଟା ଗଣିତ କ୍ୱେଶ୍ଚନ୍ କରିବା। ତାହେଲେ 1 ନମ୍ବର ଦେଇଛି ଆମର କ'ଣ ଦେଖ ନା, 1 ଲକ୍ଷ ସମାନ କେତେ ଅୟୁତ। ସେହିପରି ଏକା କ୍ୱେଶ୍ଚିନ୍ ଦେଇଛି 2 ନମ୍ବରରେ, 1 ଲକ୍ଷ ସମାନ କେତେ ହଜାର। ଚାଲ ସେ ଦୁଇଟି ଯାଙ୍କର ଆମେ ଉତ୍ତର କରିବା। ତାହେଲେ ଦେଖ, 1 ଲକ୍ଷ, ତାହେଲେ ଆମ 1 ଲକ୍ଷଟା ଲେଖିଲେ କେତେଟା ହେବ ନା, 1, 10, 100, ହଜାରେ, ଅୟୁତ, ଲକ୍ଷ ଲେଖିଥିଲେ। ଏବେ ସେମିତି ଅୟୁତ ପଚାରିଛି କେତେ ଅୟୁତ, ତା ଲକ୍ଷରେ ଆମେ ଅୟୁତଟାକୁ କ'ଣ କରିଦେବା, ହରିଦେବା। ସେମିତି 1, 10, 100, ହଜାରେ, ଅୟୁତ ହେଇଗଲା ଆମର। ତାହେଲେ ଆମେ କ'ଣ କରିବା ଦେଖ, ତଳେ 4ଟା ଶୂନ ଅଛି, ଉପରେ 4ଟା ଶୂନ କାଟିଦେଲେ, ତାହେଲେ ରହିଗଲା କିଏ ଆମର ନା 10/1, ଯେଉଁଟାକି ସମାନ କେତେ, 10। ତ ଏଥିରୁ ଆମେ ଜାଣିଦେଲେ ଯେ 1 ଲକ୍ଷ ସମାନ କେତେ ଅୟୁତ ନା 10 ଅୟୁତ। ସେହିପରି ଭାବରେ ଆମେ କରିପାରିବା 1 ଲକ୍ଷ ସମାନ କେତେ ହଜାର। ତାହେଲେ ଆମେ ଲେଖିଦେବା 1 ଲକ୍ଷ, ତା ତଳେ କ'ଣ ଲେଖିଦେବା, 1000। ତାହେଲେ ଉପରେ ସେମିତି ତଳେ ଆମର ଅଛି 3ଟା ଶୂନ, ଉପରେ 3ଟା ଶୂନ କାଟିଦେଲେ, ତାହେଲେ ରହିଗଲା କିଏ ନା ଆମର 100/1, ଯେଉଁଟାକି କେତେ ଆମର ନା 100। ତାହେଲେ ଆମର 1 ଲକ୍ଷ କେତେ ହଜାର ନା 100 ହଜାର। ତାହେଲେ ଆମେ ଜାଣିଲେ 1 ଲକ୍ଷ ହେଉଛି କେତେ ଅୟୁତ, 10 ଅୟୁତ। ତେବେ ଅପସନ୍ରୁ ଦେଖିବା କେଉଁଟା ହେବ ଆମର, 1 ଲକ୍ଷ କେତେ ଅୟୁତ ଆମେ କହିଲେ ନା 10 ଅୟୁତ। ତାହେଲେ ଆମର କେଉଁଟା ହେଇଯିବ, ଅପସନ୍ ଏଟା। ସେହିପରି ଭାବରେ ଆମେ ବାହାର କଲେ 1 ଲକ୍ଷ ସମାନ କେତେ ହଜାର ନା ଆମେ ବାହାର କଲେ 100। ତାହେଲେ କେଉଁଟା ଆସିଯିବ, ଅପସନ୍ ବିଟା। ଜାଣିପାରିଲ? ଏବେ ଆମେ ଯିବା ତୃତୀୟ ନମ୍ବର କ୍ୱେଶ୍ଚନ୍। ଆମକୁ ପଚାରିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କିଏ। ଏଇଟା ତ ବହୁତ ସହଜ, ତମମାନେ ଜାଣିଛ। ତାହେଲେ କେତେଟା ଆମର ହେଇଯିବ, 5ଟା 9 ଯେଉଁଠି ଅଛି ସେଇଟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେମିତି ତମମାନଙ୍କୁ ପଚାରିଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ। ତାହେଲେ ଆମେ ଜାଣିଛେ ଯେଉଁଠି ଥିବ ଆମର 6ଟା ଅଙ୍କ, ଯେଉଁଟାକି ଆମେ କହୁଛେ କେଉଁଟା ନା 1ରେ 5ଟା 0, ଯେଉଁଟାକି ଆମେ କ'ଣ କହୁଛେ 1 ଲକ୍ଷ। ଜାଣିପାରିଲ? ଏବେ 5 ନମ୍ବର ଦେଇଛି ତୁମକୁ କେତୋଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ସମ୍ଭବ। ତାହେଲେ ତାର ଉତ୍ତର ଚାଲ ଆମେ କେମିତି କରିବା ଦେଖିବା ନା, 5 ନମ୍ବର କେତୋଟି 6 ଅଙ୍କ ବିଶିଷ୍ଟ। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମର କିଏ, 9ଟି 6। ସେମିତି 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, ସରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1ରେ 5ଟା 0, 2ଟା ଯାକୁ କ'ଣ କରିବା ଫେଡ଼ିଦେବା। ତାହେଲେ ଫେଡ଼ିଦେଲେ ଆମର କେତେ ଆସିଗଲା, ଏତିକି ଆସିଗଲା। ଏବେ ଆମେ କ'ଣ କରିବା, ଯେଉଁଟା ଆସିଥିବ ସେଥିରେ କ'ଣ କରିବା, 1 ମିଶାଇ ଦେବା। ତାହେଲେ ମିଶାଇ ଦେଲେ କେତେ ଆସିଗଲା, 9 1 10, 0 ରଖିଦେଲା 1, ରଖିଦେଲା 1, 1 9 1 10, 0 ରଖିଦେଲା 1, 9 1 10, 0 ରଖିଦେଲା 1, 8 1 9। ତାହେଲେ କେତୋଟି ଆମର ଆସିଲା, କେତୋଟି ଆସିଲା, 9 ଲକ୍ଷଟି। ତାହେଲେ ଆମର କେଉଁ ଅପସନ୍ଟି ହେବ କହିଲ ପିଲାମାନେ ନା ଆମର ଅପସନ୍ ବି ହେବ। ଜାଣିପାରିଲ? ତ ଆଉ କିଛିଟା କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ତ ତୁମକୁ ଯଦି ଭଲ ଲାଗିଲା କ୍ଲାସ୍ଟି ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।